ଚାଲିଗଲେ ଶ୍ରୀବାଜୀ ପଟ୍ଟନାୟକ। ବିଶିଷ୍ଟ ବାମପନ୍ଥୀ ନେତା ଶ୍ରୀବାଜୀ ପଟ୍ଟନାୟକଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳି ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ତିନି ଥର ସାଂସଦ ହୋଇଥିଲେ ଶ୍ରୀବାଜୀ ପଟ୍ଟନାୟକ। 1977ରୁ 1980 ଏବଂ 1989ରୁ 1996 ପର୍ଯ୍ୟନ୍ତ ସେ ଭୁବନେଶ୍ୱରରୁ ପ୍ରତିନିଧିତ୍ୱ କରିଥିଲେ। ଶିବାଜୀ ପଟ୍ଟନାୟକଙ୍କର ପରଲୋକ ହୋଇଛି। ବିଶିଷ୍ଟ ବାମପନ୍ଥୀ ନେତା ଶିବାଜୀ ପଟ୍ଟନାୟକଙ୍କର ପରଲୋକ ହୋଇଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଲୋଚନା ପାଇଁ ଆମ ସହିତ ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳି ପଟ୍ଟନାୟକ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଗୋଟିଏ ଦୁଃଖଦ ଖବର। ବାମପନ୍ଥୀର ଜଣେ ବରିଷ୍ଠ ଦିଗ୍ଦର୍ଶକ ବରିଷ୍ଠ ନେତାଙ୍କର ଆଜି ବିୟୋଗ ହୋଇଛି। କେତେବେଳେ ସମୟରେ ଶିବାଜୀ ପଟ୍ଟନାୟକଙ୍କର ପରଲୋକ ହେଲା? ଅତ୍ୟନ୍ତ ଦୁଃଖଦ ଖବର। ଆଜି ଦିନ 2:10 ସମୟରେ ଅପରାହ୍ନରେ ଆପଣଙ୍କର ଲୀଳାଚଳ ହସ୍ପିଟାଲରେ ଶିବାଜୀ ପଟ୍ଟନାୟକ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତକାଲି 2:00 ବେଳେ ତାଙ୍କୁ ଏଠି ହସ୍ପିଟାଲରେ ଆଡମିଟ୍ କରାହେଇଥିଲା ଏବଂ ହଠାତ୍ ଯେହେତୁ ତାଙ୍କର ପୋଟାସିୟମ୍ ଲେବୁଲ କମିଲା ଏବଂ ତା ସଙ୍ଗେ ସଙ୍ଗେ ବ୍ଲଡ୍ର ବ୍ଲଡ୍ଲେଟ୍ ବହୁତ କମିଗଲା, ଡାକ୍ତରମାନଙ୍କର ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ଶିବାଜୀ ପଟ୍ଟନାୟକଙ୍କୁ ଜୀବନକୁ ରକ୍ଷା କରାଯାଇ ପାରିଲା ନାହିଁ। ଶିବାଜୀ ବାବୁଙ୍କ ମୃତ୍ୟୁରେ ଏକ ଯୁଗର ଅବସାନ ଘଟିଲା। ସେ କେବଳ ଆମ ସମସ୍ତଙ୍କର ଦିଗ୍ଦର୍ଶକ ନଥିଲେ, ସମଗ୍ର ଓଡ଼ିଶାରେ ବାମପନ୍ଥୀ ଆନ୍ଦୋଳନର ତାଙ୍କ ବୟସରେ ସେ ହେଉଛନ୍ତି ବୋଧେ ଶେଷ ସଂସ୍କୃତ କହିଲେ ଅତ୍ୟୁକ୍ତି ହେବ ଏବଂ ଏ ଏକ ବିରାଟ କ୍ଷତି। ସାଂସଦ ଥିଲେ ଓଡ଼ିଶାରେ, ସିପିଆଇ ଆମର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ଏବଂ ଆମ ପାର୍ଟିର ଦୀର୍ଘଦିନର ରାଜ୍ୟ ସମ୍ପାଦକ ସାଥୀ ଶିବାଜୀ ପଟ୍ଟନାୟକ। ସେ ମୃତ୍ୟୁ ଏକ ଅଲିଭା ଦାଗ ସୃଷ୍ଟି କରିଗଲା ଆମ ସମସ୍ତଙ୍କ ଭିତରେ। ଓଡ଼ିଶା ଜଣେ ମେହନତୀ ମଣିଷର ପ୍ରିୟ ନେତାଙ୍କୁ ହରାଇଲା ଶିବାଜୀ ପଟ୍ଟନାୟକଙ୍କ ମୃତ୍ୟୁ ଯୋଗୁଁ। ସୁତ ପଟ୍ଟନାୟକ, ଶିବାଜୀ ପଟ୍ଟନାୟକଙ୍କର ଇଏ ରାଜନୈତିକ ଅଭିଜ୍ଞତା ଏବଂ ତାଙ୍କର ଯେଉଁଭଳି ବାମପନ୍ଥୀ ଚିନ୍ତାଧାରା ରହିଥିଲା, ଲୋକମାନଙ୍କର ସ୍ୱାର୍ଥ ଉଦ୍ଦେଶ୍ୟରେ ଯେଉଁ ସଂଗ୍ରାମ ସେ କରୁଥିଲେ, ତାକୁ ଆଜି ସମସ୍ତେ ମନେ ପକାଇବେ। ସୁତ ପଟ୍ଟନାୟକ, କାର୍ଯ୍ୟକ୍ରମ କ'ଣ ରହିଛି? ଅନ୍ତିମ ସଂସ୍କାର କେତେବେଳେ ହେବ, କେଉଁଠି ହେବ? ଆଜି ଆମେ ନିଷ୍ପତ୍ତି କରିଛୁ, ଆଜି ତାଙ୍କ ବଡି ଘରକୁ ଯିବ। ଜାଗରା ଜାଗରା ସେ ରହୁଥିଲେ ଖଣ୍ଡଗିରି ପାଖ ଜାଗରାରେ। ଆସନ୍ତାକାଲି ପାର୍ଟି ଅଫିସକୁ ଆସିବ ଏବଂ ଆପାତତଃ 11:30-12 ଭିତରେ ତାଙ୍କର ଶରୀର ମର ଶରୀରକୁ ଆମେ ଯିବୁ ତାକୁ ଶେଷ କାର୍ଯ୍ୟକ୍ରମ ପାଇଁ 11:30 ଭିତରେ ଆମେ ବାହାରିବୁ। ଯାଉଛି କାର୍ଯ୍ୟର କାର୍ଯ୍ୟକ୍ରମ ଏବଂ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ହସ୍ପିଟାଲ ଅତି 2:40 ସମୟ ବହୁତ ଧନ୍ୟବାଦ। ସୁତ ଅଳି କିଶୋର ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଅଳି ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିଶିଷ୍ଟ ବାମପନ୍ଥୀ ନେତା ଶିବାଜୀ ପଟ୍ଟନାୟକଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଥିବାର ସୂଚନା ମିଳିଛି। ତେବେ ଶିବାଜୀ ପଟ୍ଟନାୟକ ତିନିଥର ଭୁବନେଶ୍ୱରରୁ ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବିରୁଦ୍ଧରେ ନବରଙ୍ଗପୁର ଥାନାରେ ମାମଲା ରୁଜୁ ହୋଇଛି। ଥାନାର କେସ୍ ନମ୍ଘର 235ରେ ଆଇପିସିର ଧାରା 143, 323, 354, 149 ଓ ଏସ୍ସିଏସ୍ଟି ଆକ୍ଟରେ ମାମଲା ରୁଜୁ କରାଯାଇଛି। ଏସ୍ଡିପିଓ ଯୁଗଳ ମଲ୍ଲିକ ଘଟଣାର ତଦନ୍ତ କରିବେ। 2021 ଫେବୃୟାରୀ 2 ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ପରିସରରେ କୃଷକ ସୂଚନା କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦୁହେଁ ଆସିଥିଲେ। ସେତେବେଳେ କୃଷକଙ୍କ ସମସ୍ୟା ନେଇ ବିଜେପି ଓ କଂଗ୍ରେସ କର୍ମୀ ଧାରଣା ଦେଇଥିଲେ, ହେଲେ ସେମାନେ ଆନ୍ଦୋଳନକାରୀଙ୍କର ଦାବି ଶୁଣିବା ପରିବର୍ତ୍ତେ ଧସେଇ ବସିଥିଲେ। ଏହା ସହିତ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଗୋଇଠା ମାରିବା ସହିତ ଠେଲାପେଲା ମଧ୍ୟ କରିଥିଲେ। ଏନେଇ ଥାନା ଓ ଏସ୍ପିଙ୍କ ପାଖରେ ଅଭିଯୋଗ କରାଯାଇଥିଲେ ବି କେହି ଶୁଣିନଥିଲେ। ପରେ ବିଜେପି ନେତା ଗୌରୀଶଙ୍କର ସେଠି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ 5 ଜଣ ସାକ୍ଷୀଙ୍କୁ ଶୁଣିବା ପରେ ମାମଲା ରୁଜୁ ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ନବରଙ୍ଗପୁର ଥାନାରେ ଏଫ୍ଆଇଆର୍ ଦେଇଥିଲୁ, ଏଫ୍ଆଇଆର୍ ଲଞ୍ଚ ହେଲା ନାହିଁ, ବାଧ୍ୟ ଏସ୍ପି ମହୋଦୟଙ୍କୁ ମିଶିଥିଲୁ, କୌଣସି ସୁଫଳ ମିଳିଲା ନାହିଁ। ତାପରେ ଯାଇ ଆମେ କୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ମାନ୍ୟବର କୋର୍ଟ ଏବେ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି ଏଫ୍ଆଇଆର୍ କରିବା ପାଇଁ ଏବଂ ଗଲା ଶନିବାର ଦିନ ଏଫ୍ଆଇଆର୍ ଲଞ୍ଚ ହୋଇଛି। 143, 149 ଏବଂ
एसटीएससी प्रिवेंशन एक्ट 3 रे आमे आशा करचू आमे न्याय मिलबो एवं दोषी दंड मिलबो। माननीय अदालत पांच जन साक्ष्य ग्रहण कला परे से मानकर विरुद्ध रे आईनगत कार्यानुष्ठान नबार तथ्य रहबा परे से नवरंगपुर पुलिस को निर्देश देछंती एक मामलार तदंत करबा पई एवं ए जो चाषी माने अवहेलित होइतिले किबा जो हैरान हरकत होइतिले मध्य दीर्घ एक वर्ष परे मध्य जो कोर्ट रु न्याय पाइले से माने आश्वस्ती